ଘରେ ଗଲେ ଜିଆରଏସ୍, ନିଖୋଜ ନା ଅପହରଣ, କେଉଁଠି ଅଛନ୍ତି ଦୁଇ ଦୁଇଟି ପଞ୍ଚାୟତର ଜିଆରଏସ୍, ଭିନ୍ନ ଭିନ୍ନ ସ୍ଥାନରୁ ମିଳିଲା ମୋଟରସାଇକେଲ ଏବଂ ମୋବାଇଲ। ଜିଆରଏସ୍ ଗଲେ କୁଆଡ଼େ? ଗଞ୍ଜାମ ପୁରସ୍ତମପୁର ବ୍ଲକ ଷୋଳ ଘର ଜିଆରଏସ୍ ନିଖୋଜ ଘଟଣାକୁ ନେଇ ଅନେକ ପ୍ରଶ୍ନ। ନିଖୋଜ ଜିଆରଏସ୍ ହେଲେ ସ୍ୱାଗତ ପଣ୍ଡା। ସ୍ୱାଗତ ପୁରସ୍ତମପୁର ବ୍ଲକର ଷୋଳ ଘର ସୁନାଥର ପଞ୍ଚାୟତର ଜିଆରଏସ୍ ଭାବେ କାର୍ଯ୍ୟ କରୁଛନ୍ତି। ସୋମବାର ରାତି 9:30 ସମୟରେ ସେ ଘରୁ ବାହାରି କେଉଁଆଡ଼େ ଚାଲିଯାଇଛନ୍ତି ନଜର ପକାନ୍ତୁ ଏହି ସିସିଟିଭି ଭିଜୁଆଲ ଉପରେ। ରାତି 12:18:57 ସମୟରେ ପୁରସ୍ତମପୁରରୁ ବ୍ରହ୍ମପୁରର ମୁଖ୍ୟ ରାସ୍ତାରେ ଥିବା ପେଟ୍ରୋଲ ପମ୍ପ ସାମ୍ନାରେ ଜିଆରଏସ୍ ସ୍ୱାଗତ ପଣ୍ଡା ଚାଲିକି ଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଏମିତିକି ମଙ୍ଗଳବାର ସକାଳୁ ପୁରସ୍ତମପୁରର ଗଡ଼ସାହି ନିକଟରୁ ସ୍ୱାଗତଙ୍କ ବାଇକ୍ ଓ ତାଙ୍କ ମୋବାଇଲ ମିଳିଛି, କିନ୍ତୁ ଜିଆରଏସ୍ଙ୍କ ପତା ମିଳୁନି, ଯାହାକି ଦ୍ୱନ୍ଦ୍ୱକୁ ଦ୍ୱିଗୁଣିତ କରିଦେଇଛି। ଜିଆରଏସ୍ ସ୍ୱାଗତ ପଣ୍ଡାକୁ ସ୍ଥାନୀୟ ବାସିନ୍ଦା ଓ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ପତା ମିଳିପାରିନଥିଲା। ଏହାପରେ ସ୍ୱାଗତଙ୍କ ସ୍ତ୍ରୀ ଲିଜାରାଣୀ ପୁରସ୍ତମପୁର ଥାନାରେ ସ୍ୱାଗତଙ୍କ ନିଖୋଜକୁ ନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ସ୍ୱାମୀଙ୍କ ନିଖୋଜ ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସେପଟେ ସୁନାଥର ପଞ୍ଚାୟତର ସରପଞ୍ଚ ସ୍ଥାନୀୟ ବାସିନ୍ଦାମାନେ ସ୍ୱାଗତକୁ ଖୋଜିବା ଆରମ୍ଭ କରିଛନ୍ତି। ଯାଇଛନ୍ତି ଘରୁ, ସେଟା ବି ଜଣାପଡ଼ୁନି, ସେ ମିଳିଲା ପରେ ହିଁ ଜଣାପଡ଼ିବ। ପଞ୍ଚାୟତରେ ସେମିତି କିଛି ଗଳତି କିଛି ଏମିତି କିଛି ହେଇଛି କି? ନା, ପଞ୍ଚାୟତ ତରଫରୁ ସେମିତି କିଛି ନାହିଁ। ସେ ନାହିଁ, କିଏ ଶତ୍ରୁ ନାହିଁ, ତାଙ୍କର କିଏ ଶତ୍ରୁ ନାହିଁ। ଆମର ଆହୁରି ବିରୋଧୀ, ଆମର ରାଜନୈତିକ ଶତ୍ରୁତା ଥାଇପାରେ, କିନ୍ତୁ ତାଙ୍କର କିଏ ନାହାନ୍ତି ସେମିତି କିଛି, ଆମେ ଜାଣିବାରେ ବି କିଏ ନାହାନ୍ତି। ତ ଆପଣମାନେ ଗାଁ ଲୋକ ସମସ୍ତେ ଖୋଜୁଛନ୍ତି? ହଁ, ଆମେ ସବୁ ମିଶିକି ଆସୁ ଖୋଜୁଛୁ। ନାଇଁ, ସେମିତି କିଛି ନାହିଁ। ଏବେ ତ କିଛି ସେମିତି କିଛି କାମ ନାହିଁ, ସବୁ କାମ ସରିଛି, ଏବେ ସବୁ ବିଲ୍ ବି ସବୁ ହେଇସାରିଛି, ସେମିତି କିଛି ପରିସ୍ଥିତି ବି ନାହିଁ। ଅନ୍ୟପଟେ ସୋମବାର ରାତିରେ ସ୍ୱାଗତ ପୁରସ୍ତମପୁର ବିଡିଓଙ୍କୁ ଯୋଗାଯୋଗ କରିଥିବା ଚର୍ଚ୍ଚା ହେଉଛି। ଏହାପରେ ସେ କେଉଁଆଡ଼େ ଯାଇଛନ୍ତି କିମ୍ବା ନିଖୋଜ କି ଅପହରଣ, ବର୍ତ୍ତମାନ ସୁଦ୍ଧା ତାହା ସସ୍ପେନ୍ସ ରହିଛି। ସେପଟେ ସ୍ୱାଗତଙ୍କ ସ୍ତ୍ରୀ ଲିଜାରାଣୀଙ୍କ ଠାରୁ ଲିଖିତ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ରହିଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି। ଏହାସହ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଥିବା ବେଳେ ଖୁବ୍ ଶୀଘ୍ର ତାଙ୍କୁ ଠାବ କରାଯିବ ବୋଲି କହିଛନ୍ତି ପୁରସ୍ତମପୁର SDPO। ଆମର ଦୁଇଟା ଟିମ୍ ବର୍ତ୍ତମାନ ବରହମପୁର ଏବଂ ଏ ଲୋକାଲ ଏରିଆରେ ତାକୁ ଖୋଜାଖୋଜି ଚଲେଇଛି। ହଁ, ତାଙ୍କର ଗୋଟେ ଗାଡ଼ିଟେ ମିଳିଛି ଏବଂ ଗୋଟେ ମୋବାଇଲଟେ ମଧ୍ୟ ମିଳିଛି। ଆଉ କୁଆଡ଼େ ଯାଇଛନ୍ତି, କ'ଣ ତାଙ୍କର ଆମର ଏନକ୍ୱାରି ଚାଲିଛି? ସେ ମୁଁ ଯେହେତୁ ପଚାରିଲି, କିନ୍ତୁ ସେମାନେ କିଛି ତାର ଜବାବ ଦେଇନଥିଲା। କହିଲା ନାହିଁ ସାର୍, କିଛି ଅସୁବିଧା ନାହିଁ। ଇଭିନ୍ ସେ କହିଲା ନାହିଁ, ଆମର ଘରେ ସବୁ ଭଲ, ମୋ ବାପା ମା ସମସ୍ତେ ଚାକିରି କରୁଛନ୍ତି, ମୋ ମିସେସ୍ ଭଲ, ସବୁ କିଛି। ବଟ୍ ସେ କିଛି ରିଜିନ୍ କରି ପଳେଇଲା ବୋଲି ଜାଣିପାରିଲି ନାହିଁ। ପଇସା ତ କହୁଛି ମାନେ କେଉଁ ପଞ୍ଚାୟତ ହେଇନି, ଶୁଣିନି ନାହିଁ ସାର୍, ଅଡିଟ୍ କିଛି ଶୁଣି ତ। ଜିଆରଏସ୍ ସ୍ୱାଗତ ପଣ୍ଡା ନିଖୋଜ ହେବା ପରେ ପରିବାର ଲୋକେ, ବ୍ଲକ ପ୍ରଶାସନ ଓ ପୋଲିସ ଖୋଜାଖୋଜି କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତା ମିଳିନାହିଁ। ତେବେ ନିଖୋଜ ପଛରେ କ'ଣ କାରଣ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବ୍ରହ୍ମପୁରରୁ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।